କୋଭିଡ କଟକଣାରେ ଆଜି ଖୋଲିଛି ଧବଳେଶ୍ୱର ପୀଠ। ବାବା ଆଜି ଦର୍ଶନ ଦେଉଛନ୍ତି ସର୍ବସାଧାରଣଙ୍କୁ। ଆମେ ଅଛୁ ଧବଳେଶ୍ୱର ପୀଠରେ, ଆପଣ ସିଧାସଳଖ ଦେଖିପାରୁଥିବେ ଧବଳେଶ୍ୱର ପୀଠ କେଉଁଭଳି ଭାବେ ଚଳଚଞ୍ଚଳ ହୋଇ ଉଠିଛି। ପୂଜା ଚାଲିଛି, ମନ୍ତ୍ରଧ୍ୱନି ପ୍ରକମ୍ପିତ ହେଉଛି ଧବଳେଶ୍ୱର ପୀଠ। ଆମେ ବର୍ତ୍ତମାନ ଦେଖାଉଛୁ ଯେଉଁ ବାହାରେ ଯେଉଁ ଲିଙ୍ଗ ରହିଛନ୍ତି, ସ୍ଥାପନା ଲିଙ୍ଗ ରହିଛନ୍ତି, ଲିଙ୍ଗରେ କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, ଯାହାକି ଦୀର୍ଘ ମାସର ଅନ୍ତ ଘଟିଲା। ଅନ୍ତ ଘଟିବା ପରେ ଆଜି ବେଶ ଖୁସି ଅଛନ୍ତି ପୂଜାରୀମାନେ ଏବଂ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଯେଉଁ କୋଭିଡ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ବୈଠକ ଜରିଆରେ ଯାହା ସୂଚନା ଦେଇଛନ୍ତି, ଯାହାକି ନୋଜ୍ ମାସ୍କ ବାଧ୍ୟତାମୂଳକ ରହିଥିବା ବେଳେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାରଣ କରାଯାଇଛି। ଯାହାଫଳରେ ଯେଉଁ ଝୁଲା ପୋଲ ରହିଛି, ଝୁଲା ପୋଲରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଅଧିକ ଯାତ୍ରୀ ଆସିପାରିବେ ନାହିଁ, ଯାହା ସୂଚନା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଧବଳେଶ୍ୱର ପୀଠର ମୁଖଦ୍ୱାର, ଯାହାକି ପୂଜାପାଠ ଚାଲିଛି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆମେ ଅଛୁ ଧବଳେଶ୍ୱର ପୀଠର ମୁଖଦ୍ୱାରରେ, ଯାହାକି କରୋନା କଟକଣା ପରେ ଆଜି ବାବାଙ୍କର ପୀଠ ଖୋଲିଛି, ନନାମାନଙ୍କ ମଧ୍ୟରେ ଉତ୍ସାହ ଖୋଲିଯାଇଛି। ଭାଇନା, ଯଦି କହିବା କରୋନା କଟକଣାରେ ମନ୍ଦିର ଖୋଲିଛି, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଶ୍ରଦ୍ଧାଳୁଟିଏ ଭୋଗ ଆଣିପାରିବ ନାହିଁ, ଭୋଗ ପୀଠ ଭିତରକୁ ଆସିପାରିବ ନାହିଁ, ପୂଜା କରିପାରିବ ନାହିଁ, ନନାମାନଙ୍କର ଯେଉଁ ଦକ୍ଷିଣା ମିଳିବା କଥା ତା ଦେହରୁ ଆପଣ ବଞ୍ଚିତ ହେଉଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ମନ୍ଦିର ଖୋଲିଲା, କିନ୍ତୁ ବାବାଙ୍କ ପୀଠକୁ ଭକ୍ତଙ୍କର ସେତେ ସମାଗମ ହୋଇନି, କାରଣ ଖୁବ୍ ଶୀଘ୍ର ସହସା ନିଷ୍ପତ୍ତି ହୋଇଯାଇଛି ପ୍ରଶାସନ ଏବଂ ପୂଜକ କମିଟିର ମିଳିତ ବୈଠକରେ ଯେଉଁ ନିଷ୍କର୍ଷ ବାହାରିଲା ଯେ କୌଣସି ଭକ୍ତ ମନ୍ଦିରକୁ ଭୋଗ ନେଇକି ଆସିବ ନାହିଁ, ଦୀପ ଧୂପ ନୈବେଦ୍ୟ ଏସବୁ ଜିନିଷ କିଛି ହୋଇପାରିବ ନାହିଁ, ପ୍ରଭୁଙ୍କର ନୀତିକାନ୍ତି ଯେମିତି ହେଉଥିଲା ପୂର୍ବ ଭଳି ସେମିତି ହେବ, ଏହାଦ୍ୱାରା ସେବାୟତମାନେ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଭକ୍ତଟିଏ ସିନା ନଡ଼ିଆଟିଏ ଆଣିଲେ, ଭୋଗଟିଏ ଆଣିଲେ ଦକ୍ଷିଣା ଦେବ, ସେବା ତ ପରିବାର ଚଳିବ, ସେବା ତ ଯଦି ଖାଲି ଠାକୁରକୁ ଚାହିଁକିନି ସେବା କରିବ ସେ ବଞ୍ଚିବ କେମିତି? ତା'ର ବଞ୍ଚିବାର ମାଧ୍ୟମ କ'ଣ? ପ୍ରଶାସନଙ୍କର ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଖୁବ୍ ଶୀଘ୍ର ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଏ ଓଡ଼ିଶା, ଏ ଭାରତବର୍ଷରୁ, ଏ ସମଗ୍ର ପୃଥିବୀରୁ ଏ କରୋନା ମହାମାରୀ ଦୂର ହେଉ, ସମସ୍ତେ ନିଜର ପୂର୍ବ ଅବସ୍ଥା ଫେରିପାରନ୍ତୁ, ନିରୋଗୀ ହୁଅନ୍ତୁ ଏବଂ ଧବଳେଶ୍ୱରଙ୍କ ଆଶୀର୍ବାଦରୁ ସେଇ ପୂର୍ବ ଅବସ୍ଥା ବଜାୟ ରହୁ, ପୁଣି ସମସ୍ତଙ୍କର ରୋଜଗାର, ବ୍ୟବସାୟ ଏବଂ ସମସ୍ତଙ୍କର ପୂର୍ବ ଭଳି ଅବସ୍ଥା ଫେରିଆସୁ, ଏତିକି ଠାକୁରଙ୍କ ପାଖରେ ନିବେଦନ। ଆପଣ ଶୁଣୁଥିଲେ କେଉଁଭଳି ଭାବେ ଧବଳେଶ୍ୱର ପୂଜକ କହୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ପୂଜାପାଠ ସିନା କରାଯାଉଛି, କିନ୍ତୁ ବାହାର ଭକ୍ତଟିଏ ଭୋଗ ଆଣିପାରୁନି, ଯାହାକି ନନାମାନେ ତାଙ୍କର ଯେଉଁ ଦକ୍ଷିଣା ରହିଛି, ଦକ୍ଷିଣାରୁ ବଞ୍ଚିତ ରହିଛନ୍ତି। ସରକାର ଲୋକମାନଙ୍କର ଭାବାବେଗକୁ ନେଇ ମନ୍ଦିର ଖୋଲିଛନ୍ତି, ଅନ୍ୟପଟେ କୋଭିଡ଼ ଗାଇଡ଼ଲାଇନ୍ ଲାଗିଛି, ଯାହାଫଳରେ ଭକ୍ତଟିଏ ଭୋଗ ଆଣିପାରିବ ନାହିଁ ମନ୍ଦିରକୁ, କେବଳ ପାଣି ଢଳା ହେବ ଠାକୁରଙ୍କ ପାଖରେ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ, ଯାହାକି ନନା କହୁଥିଲେ ଏବଂ କିଛି କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ ସରକାର କିଛି ଦୁଃଖ ବୁଝିବା ପାଇଁ। ତେବେ ଦେଖିବାକୁ ବାକି ରହିଲା କରୋନା କଟକଣା କେବେ ଖୋଲୁଛି। ଅନ୍ୟପଟେ ଧବଳେଶ୍ୱର ପୂଜକ ମଧ୍ୟ ଧବଳେଶ୍ୱରଙ୍କୁ ହାତ ଟେକି ଦେଇଛନ୍ତି, ପ୍ରଭୁ ଏ ବିଶ୍ୱରୁ କେମିତି ମହାମାରୀ ଶୀଘ୍ର ଦୂର କରାଯାଉ। ଆଠଗଡ଼ ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।